କିଏ କହୁଛି? କ'ଣ ଛାତି ଫାଟିଯିବ। ଝଡ଼ ପରର ନୀରବତା, ଶାନ୍ତ ପଡ଼ିଯାଇଛି ସବୁବେଳେ ହସାଉଥିବା ମୁହଁଟି। କ୍ୟାନ୍ସରର କ୍ରୂରତା ଆଗରେ ହାର ମାନିଯାଇଛି ଜୀବନ। ରବି ଶତପଥୀ, ଆମ ସମସ୍ତଙ୍କର ଅତି ପ୍ରିୟ ରବି ନନା, ଷ୍ଟେଜ୍ 4ର ଯକୃତ କ୍ୟାନ୍ସରରେ ପୀଡ଼ିତ ହୋଇ ଆଖି ବୁଜିଛନ୍ତି ରବି ନନା। ସେଦିନ ଦେଖା ହେଲା ପ୍ରଥମ ଦିନ, ମୁଁ କ'ଣ କହିଲି? ମୁଁ କହିଲି, ମାଉସୀ ନମସ୍କାର କର। ତମେ ତାଙ୍କୁ ଭାଇ ଡାକୁଛ କ'ଣ? ମୁଁ ସୁଇସାଇଡ୍ କରିଦେଲେ ତମ ମନ ଶାନ୍ତି ହବ? ନା ନା ନା। ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ କମେଡି ସମ୍ରାଟ ରବି ଶତପଥୀ। ବର୍ଷ ବର୍ଷ ଧରି ତାଙ୍କର ଭିନ୍ନ ଅନ୍ଦାଜ, ଯାଦୁକରୀ ସଂଳାପ ଶୈଳୀ, ଆକ୍ସନ୍, ଏକ୍ସପ୍ରେସନ୍ ଦେଖି ଆପଣ ବି ଖୁବ୍ ହସିଥିବେ। ହେଲେ ହସରସରେ ଆପଣଙ୍କୁ ବେହୋସ କରୁଥିବା ରବି ଶତପଥୀ ଆଉ ନାହାନ୍ତି, ଛାଡ଼ି ଚାଲିଯାଇଛନ୍ତି ଆମ ସମସ୍ତଙ୍କୁ। ଏପରି ରାଇଜକୁ ଯାଇଛନ୍ତି ଯେ ଯେଉଁଠାରୁ ଆଉ କେବେ କେହି ଫେରେନା। 68 ବର୍ଷ ବୟସରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳ ଗାଁରେ ରବି ଶତପଥୀଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥାଇ ଘରେ ଶଯ୍ୟାଶାୟୀ ଥିଲେ ରବି ଶତପଥୀ। ତାରପୁର ଅପେରାରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ରବି ନନା ତୁଳସୀ, ଗୌରୀ, ଶିବାନୀ, କଳିଙ୍ଗ ଗଣନାଟ୍ୟ ପରି ନାମକରା ଯାତ୍ରାପାଟିରେ ଲମ୍ବା ଇନିଂସ ଖେଳିବା ପରେ ମାୟାନଗରୀରେ ଅଭିନୟ ସାରି ଘରକୁ ଫେରି ଆସିଥିଲେ। ଚଳିତ ଥର ପୁଣି ଥରେ ଯାତ୍ରା ଜଗତରେ ଯୋଗ ଦେବା କଥା, ହଠାତ୍ ଦେହ ଅସୁସ୍ଥ ହେବାରୁ ଅଭିନୟ ଜଗତରୁ ସାମୟିକ ବିରତି ନେଇଥିଲେ। କିନ୍ତୁ ଦିନକୁ ଦିନ ଦେହ ଭଲ ରହିଲା ନାହିଁ। ପରେ ପରୀକ୍ଷା କରିବାରୁ କ୍ୟାନ୍ସର ଥିବା ଜଣାପଡ଼ିଥିଲା। ସମସ୍ତଙ୍କୁ ହସାଉଥିବା ଲୋକଟିର ଜୀବନରେ ଅମା ଅନ୍ଧକାର ଘୋଟି ଆସିଥିଲା। କ୍ୟାନ୍ସରର କ୍ରୂରତା ଆଗରେ ହାର ମାନି ଯାଇଥିଲେ ରବି ଏବଂ ସବୁଦିନ ପାଇଁ ଲିଭି ଯାଇଥିଲା ରବିଙ୍କ ଜୀବନ ଦୀପ। ଶାଗୁଣା ବସିଛି ଡେଣା ମେଲାଇରେ ପଦୁ ମହାନ୍ତି ଚରିତ୍ରରେ ଅଭିନୟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ଏହି ହାସ୍ୟ ଅଭିନେତା। ତାଙ୍କ ଅଭିନୀତ ଆଉ କିଛି ଚର୍ଚ୍ଚିତ ନାଟକ ହେଉଛି ମୋ ପେଁକାଳି ବଜେଇ ଦେ। ଏଥିରେ ଚନ୍ଦ୍ରମଣି ଚରିତ୍ରରେ ଅଭିନୟ କରି ପ୍ରସିଦ୍ଧି ଲାଭ କରିଥିଲେ। ନାଟକ ଅର୍ଦ୍ଧାଙ୍ଗିନୀ, ବେଳ ବୁଡ଼ିଗଲେ ବେବିନା କାନ୍ଦେ ଭଳି ଏକାଧିକ ନାଟକରେ ଅଭିନୟ କରି ଦର୍ଶକଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଥିଲେ ରବି ନନା। ରବି ଦୀର୍ଘ ବର୍ଷ ଧରି ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ପ୍ରାୟ 2 ବର୍ଷ ତଳେ ଅପେରା ବିଶ୍ୱ ଦରବାରର ଆଖଡ଼ାରେ ଥିବାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେବେଠାରୁ କ୍ରମାଗତ ଭାବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଶେଷରେ 68 ବର୍ଷ ବୟସରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗସ୍ଥିତ ନିଜ ବାସଭବନରେ ଶଯ୍ୟାଶାୟୀ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗ ସାରା ଯାତ୍ରା ଜଗତକୁ ଶୋକାଭିଭୂତ କରିଛି। Bureau report, OTV.